ଝିଅକୁ କ'ଣ କହିଲେ ଶାରୀରିକ ସମ୍ବନ୍ଧ ପାଇଁ ଆପଣଙ୍କ କଥାରେ ସେ ତୁରନ୍ତ ରାଜି ହୋଇଯିବ। ଆଜି ଭିଡିଓ ଖାସ କରି ଝିଅମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକି ନା ପୁଅମାନେ ତାଙ୍କ ସରଳତାର ସୁଯୋଗ ନେଇ ରିଲେସନଶିପ୍ ନାଁରେ ତାଙ୍କ ଫାଇଦା ଉଠାନ୍ତି। ଝିଅମାନେ ଏ କଥା ଆଗରୁ ଜାଣିବା ଦରକାର। ଆପଣଙ୍କୁ ଜାଣିବା ଦରକାର ଯେ ପ୍ରେମରେ 25% ଲୋକ ସଫଳ ହେଉଥିବା ବେଳେ 75% ଲୋକ ସଫଳ ହୋଇପାରନ୍ତି ନାହିଁ, କାହିଁକି ନା ପାର୍ଟନର ତାଙ୍କୁ ବ୍ୟବହାର କରିସାରିବା ପରେ ଛାଡ଼ିଦିଏ ବା ଧୋକା ଦେଇ ଚାଲିଯାଏ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ରିଲେସନଶିପ୍ରେ ଶାରୀରିକ ହେବା ପରେ ପାର୍ଟନର କହେ, ତୁମ ସହିତ ମୁଁ ଆଉ ରହିବିନି, ଆମ ମ୍ୟାରେଜ୍ ପାଇଁ ଘରେ କେହି ରାଜି ହେଉନାହାନ୍ତି, କିମ୍ବା ଅନ୍ୟ କିଛି କାରଣରୁ ପାର୍ଟନର ତାଙ୍କଠାରୁ ଦୂରେଇ ଯିବାକୁ ବାହାନା କରେ। ଆଜି ଭିଡିଓରେ ଡିସ୍କସ୍ କରିବା ଝିଅକୁ ଶାରୀରିକ ସମ୍ବନ୍ଧରେ ରାଜି କରାଇବା ପାଇଁ ପୁଅମାନେ କିପରି ମନାନ୍ତି, ବା ଝିଅକୁ ନିଜ କଥାରେ ରାଜି କରାଇବା ପାଇଁ ପୁଅମାନେ କିପରି କଥା କୁହନ୍ତି। ଭିଡିଓ ବନାଇବା ପଛରେ ଆମର ଇଣ୍ଟେନସନ୍ ହେଉଛି ଝିଅମାନେ ତାଙ୍କ ପାର୍ଟନରର ଅସଲ ପରିଚୟ ପାଇପାରିବେ ଓ ଖରାପ ଉଦ୍ଦେଶ୍ୟରେ ରିଲେସନ୍ ରଖିଥିବା ପୁଅଙ୍କ କବଳରୁ ନିଜକୁ ରକ୍ଷା କରିପାରିବେ। ତେଣୁ ସବୁ ଝିଅ ଏକଥା ଜାଣିବା ଦରକାର ଯେ ରିଲେସନଶିପ୍ରେ ତାଙ୍କ ସହିତ ପ୍ରକୃତରେ କ'ଣ ଚାଲିଛି, ତାଙ୍କ ପାର୍ଟନର ତାଙ୍କୁ ସତରେ ଭଲ ପାଏ ନା ଶାରୀରିକ ସମ୍ବନ୍ଧ ପାଇଁ ସମ୍ପର୍କ ରଖିଛି। ଏଠି ଆପଣଙ୍କୁ 6 ପଏଣ୍ଟସ୍ ଫଲୋ କରିବାକୁ ପଡ଼ିବ। ଆପଣ ଏ 6 ଯାକ ପଏଣ୍ଟସ୍କୁ ଯଦି ଧ୍ୟାନରେ ରଖିବେ ତ ଆପଣଙ୍କ ସହିତ କେବେ ବି କିଛି ଖରାପ ହେବନି କି ଆପଣଙ୍କ ରିଲେସନଶିପ୍ ତୁଟିଗଲେ ବି ଆପଣଙ୍କର ସେପରି କିଛି ପ୍ରୋବ୍ଲେମ୍ ଆସିବନି। ତେବେ ଚାଲନ୍ତୁ ଶାରୀରିକ ସମ୍ବନ୍ଧ ପାଇଁ ପୁଅମାନେ ଯେଉଁ ଅସ୍ତ୍ର ପ୍ରୟୋଗ କରନ୍ତି ତାର ପ୍ରଥମ ପଏଣ୍ଟ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 1, ତୁମେ ମୋ ସ୍ତ୍ରୀ। ଝିଅକୁ ଏପରି କହିଲେ କ'ଣ ହୁଏ ନା ଝିଅ ମନରେ ତା ପାର୍ଟନର ପ୍ରତି ଗୋଟେ ଭଲ ଇମ୍ପ୍ରେସନ୍ ତିଆରି ହୁଏ। ଝିଅ ସେ ପୁଅକୁ ସବୁଠାରୁ ଅଧିକ ବିଶ୍ୱାସ କରେ, ଦୁନିଆରେ ଆଉ କାହା କଥା ଶୁଣିବାକୁ ଚାହେଁନି। ଝିଅକୁ ଲାଗେ ପ୍ରକୃତରେ ଏ ମୋର ଜନ୍ମ ଜନ୍ମାନ୍ତରର ସାଥୀ, ମୋତେ ବହୁତ ଭଲ ପାଏ। ଝିଅକୁ ବିଶ୍ୱାସ ଦେବା ପାଇଁ ପୁଅମାନେ ଯେଉଁ ପ୍ରଥମ ଲାଇନ୍ ୟୁଜ୍ କରନ୍ତି ସେ ହେଲା ତୁମେ ମୋ ସ୍ତ୍ରୀ। ପୁଅମାନେ ଏପରି କହି ଝିଅ ମନରେ ସ୍ତ୍ରୀର ଫିଲିଙ୍ଗସ୍ ଆଣିବାକୁ ଚେଷ୍ଟା କରନ୍ତି। ଚିକଣିଆ କଥା କହି ଝିଅକୁ ନିଜ ସ୍ତ୍ରୀ ପରି ଟ୍ରିଟ୍ କରୁ କରୁ ତା ସହିତ ସବୁ କାମ ସାରିଦିଅନ୍ତି। 75% ପୁଅ ଶାରୀରିକ ହେବା ପାଇଁ ଝିଅ ସହିତ ଏପରି ଲାଇନ୍ ବ୍ୟବହାର କରନ୍ତି। ତେଣୁ ଆପଣଙ୍କ ପାର୍ଟନର ଯଦି ଶାରୀରିକ ସମ୍ବନ୍ଧ ପାଇଁ ଆପଣଙ୍କୁ ଏପରି କହୁଛି ତ ତାଠାରୁ ତୁରନ୍ତ ଦୂରେଇ ଯିବା ଦରକାର, କାହିଁକି ନା ରିଲେସନଶିପ୍ରେ ପୁଅଙ୍କୁ ସବୁ ମିଳିଯିବା ପରେ ଝିଅକୁ ଛାଡ଼ିଦେବା ପାଇଁ ସେମାନେ ବାହାନା ଖୋଜନ୍ତି, କିନ୍ତୁ ସେତେବେଳକୁ ଆଉ କିଛି ନଥାଏ। ପଏଣ୍ଟ ନମ୍ବର 2, ତୁମ ମନରେ ମୋ ପ୍ରତି ଯଦି ସତରେ ଭଲ ପାଇବା ଥାନ୍ତା, ମୋ ପ୍ରତି ଯଦି ଟିକିଏ ବିଶ୍ୱାସ ଥାନ୍ତା, ଏତେବେଳକୁ ତୁମ ସହିତ ମୋର ସବୁ କାମ ସରିଯାଇଥାନ୍ତା, କାହିଁକି ନା ପ୍ରେମ ଓ ଭଲ ପାଇବା କେବଳ ବିଶ୍ୱାସରେ ଚାଲେ। ମୁଁ ଦେଖୁଛି ତୁମର ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ, ତୁମର ମୋ ପ୍ରତି ଟିକେ ବି ଭରସା ପାଉନି। ଏ ଲାଇନ୍ ଯେଉଁ ପୁଅମାନେ କହନ୍ତି ଝିଅମାନେ ଖୁବ୍ ସହଜରେ ତାଙ୍କ ଜାଲରେ ପଡ଼ିଯାଆନ୍ତି। ତେଣୁ ଆପଣଙ୍କ ପାର୍ଟନର ଯଦି ଏପରି କିଛି କହୁଛି ତା ଜାଲରେ ନ ପଡ଼ି ତୁରନ୍ତ ତାଠାରୁ ଦୂରେଇ ଯାଆନ୍ତୁ, କାହିଁକି ନା ତା ମନରେ ଆପଣଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ, ବରଂ ସେ ଆପଣଙ୍କ ଶରୀରକୁ ଭଲ ପାଏ। ଏ ଲାଇନ୍କୁ ଅଧିକାଂଶ ପୁଅ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଏପରି କହିଲେ କ'ଣ ହୁଏ ନା ଝିଅ ବି ଖୁବ୍ ସହଜରେ ସେ ପୁଅ କଥାରେ ଫସିଯାଏ। ପୁଅଠାରୁ ଏ କଥା ଶୁଣିବା ପରେ ଝିଅ ବି ତାକୁ ମନା କରିପାରେନି, କାହିଁକି ନା ପୁଅ ଆପଣଙ୍କ ଭଲ ପାଇବାର ସାହାରା ନେଲା, ଆପଣ ତାକୁ ବିଶ୍ୱାସ କରନ୍ତି କି ନାହିଁ ଜାଣିବାକୁ ଚାହିଁଲା। ତେଣୁ ଝିଅକୁ ନିଜ ଜାଲରେ ଫସାଇବା ପାଇଁ ଅଧିକାଂଶ ପୁଅ ଏପରି ଲାଇନ୍ କହିଥାନ୍ତି। ପଏଣ୍ଟ ନମ୍ବର 3, ତୁମ ମୋ ବ୍ୟତୀତ ଆଉ ସମସ୍ତେ ଏ କାମ ସାରିଦେଲେଣି, ଯାହାକୁ ଭଲ ପାଇବ ତା ସହିତ ଯଦି ଶାରୀରିକ ହେବନି ତ ଆଉ କାହା ସହିତ ହେବ, ମୋ ସାଙ୍ଗମାନେ ସମସ୍ତେ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ସବୁ କରିସାରିଲେଣି। ମୁଁ ଦେଖୁଛି ଏ ଦୁନିଆରେ ତମେ ଗୋଟିଏ ମଣିଷ ଯିଏ ସବୁବେଳେ ମନା କରୁଛି। ପୁଅମାନେ କୁହନ୍ତି ତୁମ ମୋ ଭିତରେ ସେ କାମ ଏ ପର୍ଯ୍ୟନ୍ତ ହୋଇପାରୁନି। ଦୁନିଆରେ ଯେତେ ଜଣ ବି ରିଲେସନଶିପ୍ରେ ଅଛନ୍ତି ସମସ୍ତେ ସବୁକିଛି କରିସାରିଲେଣି, କିନ୍ତୁ ଆମ ଭାଗ୍ୟ ଖରାପ ଯାହା ଆମେ ଏପର୍ଯ୍ୟନ୍ତ କରିପାରିନେ। ପୁଅମାନେ ବିଭିନ୍ନ କଥା କହି ଭୁଲେଇ ଚିକଣିଆ କଥା କହି ଝିଅକୁ ନିଜ ଜାଲରେ ଫସାଇ ଦିଅନ୍ତି। ଆପଣଙ୍କ ପାର୍ଟନର ଯଦି ଏପରି ଲାଇନ୍ କହୁଛି ତ ତା କଥାରେ ନ ପଡ଼ି ଆପଣଙ୍କୁ ସତର୍କ ହୋଇଯିବା ଦରକାର।
पॉइंट नंबर 4 सतरे मु तुमको बहुत भल भाबरे करिवि तुमको बहुत भल लागिवो टिके भी कष्ट हेबोनी बहुत मजा आसीबो पुओ माने ए लाइन भी व्यवहार करती एपरि कहि झियो को साहस दियंती जे से काम करबाकु झियो को जेमिति डर न लागु से काम प्रति झियोर इंटरेस्ट बहुत बढ़ी जाउ आउ पुओ माने विश्वास दियंती जे तुमको कष्ट भी हेबोनी तुमको सबुठारु बेसी मजा आसीबो एपरि कथा कहि भुलाई देले केहि भी झियो ता पार्टनर कथारे राजी होई जाय एहा द्वारा कोन हेबो ना से काम प्रति झियो अधिक आगेबा को साहस करिवो तेनु आपण एपरि करंतुनी कि एपरि पुओंको जालरे पडंतुनी पॉइंट नंबर 5 आमे दिने ना दिने से काम करिथांते एबे काहे कि करिबानी पुओ माने कोहंती जे आमे दिने ना दिने शारीरिक संबंध रखिथांते ताहेले एबे काहे कि करिबानी तुम्हें काहे कि मना करुछो जहाँ डेरी रे होई थांता से काम एबे थारु सारी देले असुविधा कौन तुम्हें देखिबो एहा द्वारा आम संपर्क आउ टिके मजबूत होई जिवो जणे अन्य सहित आउ टिके क्लोज होई जिबा जणे अन्य को जानिबा को सुजोग पाइबा आम भितर भल पाइबा एत बढ़ीजी जे तुम्हें विश्वास करें झी को एपरी कहवा द्वारा कौन हुए ना झील मैंने खूब शीघ्र भावप्रवण हो जाती इमोशनाली पार्टनर कथा को विश्वास कर तेणु आपरी कहता पुओं जाल में पड़ी पॉइंट नंबर 6 मत सफा सफा कहीदि मुते दिन तुमको वेट करी पुओ मान ये सबुठू पावरफुल और खतरनाक अस्त्र एथिरु केही भी झियो बंची पारंती नी कि खसी जाई पारंती नी पुओ कहे मते सफा सफा कहिदियो से काम पाई मते आउ केते दिन वेट करबाकू पड़िबो पुओ माने शारीरिक संबंध पाई जेतेबेले झियो को मनाई पारंती नी सबु दिगरु हारी जांती सेतेबेले ए अस्त्र प्रयोग करंती ए हेउची तांकर शेष अस्त्र से माने कुहंती जे मते सीधा सळक कहिदियो जे तुम्हें मते मिलिबो कि नाही नचेत मु तुम सहित आउ रही पारिबिनी तुम्हें मो सहित जदि एसबू करबाकु चाहुन मो ऊपर जदि विश्वास नाही मु तुमको केमिति विश्वास करिवि मो रिलेशनशिप रे तुम्हें काहेकि आसुथिलो एबे मते छाड़ मते आगकु जिबाकु सुजोग दियो तुमको वेट करबाकु मो पाखरे आउ धैर्य नाही मु बाध्य होइ तुमको भूली जिबि झियो माने केबे भी निज प्रेमकु हराइबाकु चाहन्तिनि तेणु से माने पुओ कथारे राजी होई जांती जदि झियो ता पार्टनर कथारे राजी हेलानी तो ता पार्टनर ताकु केबे भी छाड़ी चली जीवनी जदि भी शारीरिक संबंध न रखिबा कारणरु से पुओ आपनकु छाड़ी देला तो ताकु जीवाकु दियंतु आपनकु बुझिबाकु पड़िबो से आपनको पई योग्य नथिला आपनको लाइफ को से नष्ट करि देबाकु आसीथिला आपन ताठारु एबे बंचिगले तेणु ए 6टी पॉइंट्स मन रखंतु केही भी पुओ आपनकु खराब उद्देश्य रे व्यवहार करी पारिबोनी।